ଫୁଟବଲ ଖେଳ ଭଳି ସମାନ ଥିଲେ ବି ଟିକିଏ ଅଲଗା। ଖେଳଟି ସମ୍ପୂର୍ଣ୍ଣ କୌତୁହଳ ଓ ନିଆରା। ସାଧାରଣ ଫୁଟବଲ ଜାଗାରେ ଏଠାରେ ରହିଛି ସ୍ୱତନ୍ତ୍ର ପଦ୍ଧତିରେ ତିଆରି ହୋଇଥିବା ଫୁଟବଲ। ରେଢ଼ାଖୋଲର ଯଦୁମଣି ପାଟଣାରେ ଏହି ଅଗ୍ନିପେଣ୍ଡୁ ଖେଳ ଖେଳା ଯାଉଥିବା ବେଳେ ଦୀପାବଳି ସନ୍ଧ୍ୟାରେ ଯିଏ ଯେଉଁଠି ଥିଲେ ମଧ୍ୟ ଠିକ୍ ସମୟରେ ସ୍ଥାନୀୟ ଭୀମଭୋଇ ମିନି ଷ୍ଟାଡିୟମରେ ପହଞ୍ଚି ଯାଆନ୍ତି। ସାହି ମୁଖିଆ ଅଗ୍ନିପେଣ୍ଡୁକୁ ପଡ଼ିଆ ମଝିରେ ରଖି ପୂଜାର୍ଚ୍ଚନା କଲାପରେ ପେଣ୍ଡୁରେ ନିଆଁ ଲଗାନ୍ତି। ତାପରେ ପେଣ୍ଡୁକୁ ଖେଳାଳିମାନଙ୍କୁ ଦେଇଥାନ୍ତି। ପୂର୍ବରୁ ତାଲିମ ନେଇଥିବା ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଖେଳ ଖେଳିଥାନ୍ତି। ଖେଳିବା ବେଳେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରାଯାଏ। ପଡ଼ିଆରେ ବାଲି, ପାଣି, କମ୍ବଳ, ଔଷଧ ରଖାଯାଇଛି ବୋଲି ଖେଳାଳି କୁହନ୍ତି। ନିଆଁ ଦାଉରୁ ନିଜକୁ ରକ୍ଷା କରିବା ଓ ନିଆଁର ଭୟ ମନରୁ ଯିବା ପାଇଁ ଏହା ଖେଳାଯାଉଛି ବୋଲି କୁହନ୍ତି ରେଫ୍ରି। ପେଣ୍ଡୁଟା ବସ୍ତାରେ ତିଆରି କରାଯାଉଛି ଆଉ ତେଲ ଦ୍ୱାରା ତାକୁ ଭିଜେଇକି ତାପରେ ତାର ଅଗ୍ନି ସଂଯୋଗ କରାଯାଉଛି। ଅଗ୍ନିପିଣ୍ଡଟାକୁ ପ୍ରସ୍ତୁତ କରାଯାଉଛି ଆଉ ସମସ୍ତଙ୍କୁ ସୂଚିତ କରାଯାଉଛି କି କେମିତି ଖେଳାଯିବ ଆଉ ମାନେ କି ପ୍ରକାର ସୁରକ୍ଷା ବ୍ୟବସ୍ଥା ତାଙ୍କୁ ରଖିବାକୁ ହେବ ତାକୁ ନେଇକି ସମସ୍ତଙ୍କୁ କହିଲା ପରେ ଯାଇକି ଖେଳ ଆରମ୍ଭ ହେଉଛି। ସୁରକ୍ଷାର ଆପଣ ଆମର ଫାୟାର ଫାଇଟିଂ ଏକ୍ସଟ୍ରିଗୁଞ୍ଜ ରଖାହେଇଛି, ବାଲି ରଖାହେଇଛି, ପ୍ଲସ୍ ସମସ୍ତଙ୍କୁ ଦୃଷ୍ଟିରେ ରଖାହେଇଛି କ'ଣ ଅସୁବିଧା ହେଉଛି, ବଲ୍ଟା କେମିତି ପିଣ୍ଡଟା କେମିତି ଯାଉଛି ସେ ବିଷୟରେ। ଅଖା ସୁତୁଲିରେ 7 ଦିନ ଆଗରୁ ତାକୁ କିରୋସିନରେ ବୁଡ଼େଇକି ରଖାଯାଏ, ତାପରେ ଘିଅରେ ଦେଇକି ତାପରେ ଆମେ ତାକୁ ଖେଳା ଦେଇଥାଏ। ଏହାର ଉଦ୍ଦେଶ୍ୟଟି ହେଲା ଯେ କୌଣସି ଜାଗାରେ ନିଆଁ ଲାଗିଗଲେ ଆମେ ସାଧାରଣତଃ ଡରିଯାଉ ଯେ ନିଆଁ ଲାଗିଗଲା, ମାନେ ଭୟଭୀତ ହୋଇଯାଉ, ଆଉ ଆମେ ତାକୁ ନିଜେ ଆୟତ ନ କରିକି ଆମେ ସବୁବେଳେ ଫାୟାର ଅଫିସରଙ୍କ ସାହାଯ୍ୟ ନେଇଥାଉ। ତେଣୁ ଫାୟାର ଅଫିସର ଆସିଲା ବେଳକୁ ଫାୟାର ଟିମ୍ ଆମର ସେଇଟା ନିଆଁଟା ବହୁତ ଆଗକୁ ପଳାଇଥାଏ, ତେଣୁ କଣ୍ଟ୍ରୋଲ କରିବାଟା ସହଜ ହୋଇନଥାଏ। ଏଇଟା ଆମର ଦୀର୍ଘ 42 ବର୍ଷ ହେଲାଣି ଖେଳ ଚାଲିଛି ଏବଂ ବହୁତ ଆଡ଼ୁ ପିଲା ଆସନ୍ତି ଖେଳିବାକୁ, ନିଜ ସ୍ୱଇଚ୍ଛାରେ ଆସନ୍ତି। ଆଜିକୁ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପରମ୍ପରା ଚାଲିଛି। ଦୀପାବଳି ଦିନକ ପୂର୍ବରୁ ଅଖା ବସ୍ତାକୁ ସୁତୁଲିରେ ବନ୍ଧାଯାଏ। ବଲ୍ଟି ପ୍ରସ୍ତୁତ ହେଲା ପରେ କିରୋସିନରେ ବୁଡ଼ାଇ ରଖାଯାଏ। ଦୀପାବଳି ସନ୍ଧ୍ୟାରେ ପଡ଼ିଆରେ ପୂଜା କରାଯାଇ ଖେଳାଯାଏ। ଏହି ଖେଳ ଖେଳିବା ପାଇଁ ବର୍ଷ ସାରା ଅପେକ୍ଷାରେ ଥାଆନ୍ତି ଖେଳାଳି, ଠିକ୍ ସେମିତି ଦର୍ଶକ ମଧ୍ୟ ପଡ଼ିଆରେ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଅଘଟଣ ଘଟିନଥିବା ବେଳେ ଖେଳର ନୀତି ନିୟମ ମାନି ଛୋଟରୁ ବଡ଼ ସମସ୍ତେ ଖେଳୁଛନ୍ତି ଅଗ୍ନିପେଣ୍ଡୁ ଖେଳ। ମିଟିଂଟେ ହୁଏ, ପ୍ରସ୍ତୁତି ବୈଠକଟେ ହୁଏ, କେମିତି ଖେଳାଯିବ, କେମିତି କ'ଣ କିଏ କେମିତି ଖେଳିବେ, କେମିତି ମାନେ ପରସ୍ପର ମଧ୍ୟରେ କେମିତି ସାମଞ୍ଜସ୍ୟ ରଖିକି ଖେଳିବେ, ଏମିତି ଏଇଭଳିଆ ଆମର ରହିଥାଏ ଜିନିଷ। ଏଇଟା ରେଢ଼ାଖୋଲ ବାସୀଙ୍କ ସମସ୍ତଙ୍କ ପାଇଁ ଖେଳ ଆଉ ଏଠି ଆମେ ସମସ୍ତେ ଖେଳୁ ଆଉ ଆମ ଦୀପାବଳି ଉତ୍ସବରେ ଏଇ ଖେଳଟା ହୁଏ। ଏଇ ଖେଳରେ ଛୋଟ ଛୁଆକୁ ଛାଡ଼ିଦେଲେ ଆମେ ସବୁ ବଡ଼ ବଡ଼ ମାନେ ଖେଳୁ। ଆମେ ଛୋଟ ଛୁଆରୁ ଆମେ ଦେଖି ଆସିଛୁ, ସେ ବଡ଼ ଭାଇମାନେ ସେ ପୂଜାପାଠ କରନ୍ତି, ଆମେ ତାଙ୍କ ସହିତ ଖେଳଫେଳ ଆମେ ଶିଖିଛୁ ତାଙ୍କଠୁ, ସେ ଖେଳ ଆମେ ଏବେ ଆରମ୍ଭ କରୁଛୁ, ଆମେ ଖେଳୁଛୁ। ଦୀପାବଳି ତରଫରୁ ଆମର ଜଳଣୀ ପାନା ଲକ୍ଷ୍ମୀ ପୂଜା କମିଟିରୁ ଏଇ ଫୁଟବଲ ନିଆଁ ଫୁଟବଲ ଖେଳଟି ହେଉଥିଲା, ବଡ଼ ଭାଇମାନେ ବହୁତ ଆନନ୍ଦର ସହିତ ଖେଳୁଥିଲେ, ମଜା ଲାଗୁଥିଲା ଦେଖିବା ପାଇଁ। ଏଥିରୁ ଆମେ ବି ଆଗକୁ ଯେମିତି ଖେଳିପାରିବୁ, ସେ ବଡ଼ ଭାଇମାନେ ଯେମିତି ଆମକୁ ଶିଖନ୍ତି ଆମେ ଏମିତି ଶିଖିବୁ ଏବଂ ଆଗକୁ ଖେଳିବୁ। ଏଭଳି ଏକ ଦୁଃସାହସିକ ନିଆରା ଅଗ୍ନିପେଣ୍ଡୁ ଖେଳ ଲୋକଙ୍କ ମନରୁ ନିଆଁ ପ୍ରତି ଭୟ ଦୂର କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ସମ୍ବଲପୁର ରେଢ଼ାଖୋଲରୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।